केबिनटा पूरा आसू ये जो आपण जो दुकानटा जो भांगी कौन पे भांगी आप मो ना लक्ष्मीधर प्रधान आज्ञा मु बीजेपी समर्थक बोली मैंने बीजेपी मुख्य लोक मैंने मत केबिन उठाइवाई कहले न उठला कम जोग न देवर से डीएमसी लोक मान कह मो जिनपतर सब नहीं गले और जिते शीघ्र पार्छु ये केबिन उठेक नहीं जा यहाँ केबुड़ है ଏବେ ମାସେ ହେଲା ତ ଏଠି ପିଠା ଯୋଜନା ଗୋଟେ ଥିଲା ସେ ଲୋକମାନଙ୍କୁ ନେଇଥିଲି ମୋଦିଙ୍କ ଗୋଟେ ପ୍ରୋଗ୍ରାମ ଥିଲା ଖୋର୍ଦ୍ଧା ଲୋକଙ୍କୁ ମୁଁ ନେଉଥିଲି ତାଙ୍କର ଜଣେ ମେୟରଙ୍କର ଜଣେ ଚାମଚା ହେଉଛନ୍ତି ବାପୁନି ସେ ଆସିକି ଲୋକମାନଙ୍କୁ ଓହ୍ଲେଇ ଦେଲା ଏଠି ଗାଡ଼ିରୁ ଆଉ ମୁଁ ମୋତେ ଯେଉଁମାନେ ଭଲ ପାଉଥିଲେ ମୁଁ ଜବରଦସ୍ତି ଯେଉଁମାନଙ୍କୁ କହିଲି ସେମାନେ ହିଁ ମୋ ସାଙ୍ଗରେ ଗଲେ କାହିଁକି ସେମାନଙ୍କୁ ଗଲେ ତାଙ୍କ ଘରେ ଯାଇକି ତାଗିଦ କଲେ ମୋତେ ବି କହିଲେ ତୁ ସେଠିକି ଯାଆନା ହେଲା ତୁ ଗଲେ ତୋ କେବିନ ଉଠାଇଦେବ ତୋ ଦାନା ପାଣି କଟାଇଯିବ ତେଣୁକରି ମୁଁ ବାରମ୍ବାର ନ ଶୁଣିବାରୁ ଆମର ଗୋଟେ କାର୍ଯ୍ୟକ୍ରମ ଥିଲା ଏଠି ଆମର କୃଷକ ଭବନଠି ଏବେ ଆଉ ସେଇ କୃଷକ ଭବନ ଏଠିକି ମୁଁ କିଛି ଲୋକଙ୍କୁ ନେଇକି ଯାଇଥିଲି ଲେଡ଼ିଜ୍ ଦୁଇ ଚାରି ଜଣଙ୍କୁ ଅଟକେଇକି ବାପୁନି ପଚାରିଲା କହିଲା ତୁମେ କ'ଣ ଯାଇଥିଲା କଲା ଆଉ କହିଲା ତୁମେ କାହିଁ ଯାଉଥିଲା ଆଉ ଯିବନି କହିଲେ ସେ ଦିନଠୁ ତାଙ୍କର ମୋ ଉପରେ ରାଗ ରହିଲା କହିଲେ ନାଇଁ ତୁ ଯଦି ଆମ ପଟେ ନ ରହିବୁ ତାହେଲେ ବିଜେପି ପଟେ ତୁ ଯଦି ରହିବୁ ତାହେଲେ ତୁ ଏଠୁ କେବିନ ଉଠେଇ ଦେଇକି ତୋ ଘରକୁ ପଳା ଆପଣଙ୍କ ଜିନିଷପତ୍ର ସବୁ ମିଳିଛି ନା ମିଳିବ ନାଇଁ ସବୁ ମ୍ୟୁନିସିପାଲିଟି ଆଜି କାଲି ଦେଇଯାଇଥିଲା ଆଜି ଆକ୍ରୋଶମୂଳକ ଭାବରେ ଆସି କାହା ସମସ୍ତଙ୍କର ଖୋଲାଖୋଲି ହେଇଛି କାହାର କିଛି ଖବର ନାହିଁ ଡାଇରେକ୍ଟ ମୋ ଦୋକାନ ଟିକେ ଆସି ମୋ ଜିନିଷ ନେଇଗଲେ ଆଉ ମୋତେ କହିଲେ ତାଲା ଭାଙ୍ଗିକି ନେଇ ଯାଇଛନ୍ତି ମୋତେ କହିଲେ କେତେ ଶୀଘ୍ର ପାରିବି ଗୋଟେ ଉଠେଇକି ନେଇକି ପଳା ଆଉ କେବଳ ଆପଣଙ୍କ ଏକଲାର ମୋର କେବଳ ଆଉ ମୋର ଆଜ୍ଞା ମୋ ପିଲା ସବୁ ନେଇକି ମୁଁ ଚଳୁଥିଲି ସମସ୍ତ ଅସୁବିଧା ସବୁ ଠିକ୍ ରହୁଛି ଛୋଟ ପିଲାଟା ଅଛି ମନା କରେ ଆକୁ ସବୁ ହବ ଇଏରେ ମୁଁ ବାଧ୍ୟ ହେଇକି ଉଠି ଯାଉଛି ଆଉ ଯେହେତୁ ବିଜେପି ଭଲ ପାଉଥିଲୁ ତେଣୁକରି ତୁମେ ଏଠି ରହିପାରିବନି କହି ସେମାନେ ବିଦାୟ କରାନ୍ତି